Welcome to our YouTube channel Creative World. ଆଜି ମୁଁ ତୁଳସୀ ଗଛର କିଛି କେୟାର ଆଣ୍ଡ ଟିପ୍ସ କହିବାକୁ ଯାଉଛି। ତୁଳସୀ ଗଛ ତ ପୂଜାରେ ଲାଗେ, ଆଉ ଆମେ ମେଡ଼ିସିନାଲ ବି ଆମେ ୟୁଜ୍ କରିପାରିବା। ଏଇଟା ଆମର ଘରେ କିମ୍ବା ବଗିଚାରେ, ଛାତ ଉପରେ କିମ୍ବା ଘରର ଫ୍ରଣ୍ଟରେ ରହିଲେ ବହୁତ ଭଲ। ଦେଖନ୍ତୁ, ମୁଁ ଯେତିକି ବି ମାନେ ଆମର ଗଛ ହେଇଛି ତୁଳସୀ ଗଛ, ମୁଁ ଏଥିରେ ବେଶୀ କିଛି ଖର୍ଚ୍ଚ କରିନି, କିନ୍ତୁ କେତେ ସୁନ୍ଦର ଗଛ, ପୁରା ଗହଳିଆ ହେଇକି ବହୁତ ସୁନ୍ଦର ଗଛ ହେଇଛି। ଏଠି ଦେଖନ୍ତୁ, ମୁଁ ସବୁ କିଛି ୱେଷ୍ଟ ପଲିଥିନ୍, ୱେଷ୍ଟ ବକେଟ୍, ଯେଉଁ କଲର୍ର ବକେଟ୍ ବାହାରେ, ସେଇଥିରେ ମୁଁ ଲଗେଇଛି। ମୁଁ କହିବା ଏହା ଯେ ଆପଣ ଖର୍ଚ୍ଚ ନ କରିକି ବି ତୁଳସୀ ଗଛକୁ ଆରାମସେ ମାନେ ତା'ର ଗ୍ରୋଥ୍ କରିପାରିବେ କମ୍ ଖର୍ଚ୍ଚରେ। ତୁଳସୀ ଗଛ ପାଇଁ ସଏଲ୍ ମିକ୍ସ ଦରକାର। ତା'ର ସଏଲ୍ ଯେଉଁଟା ଗାର୍ଡ଼େନ୍ ସଏଲ୍ 50% ଆଉ ଯେଉଁଟା ରିଭର ସ୍ୟାଣ୍ଡ 50%। ତୁଳସୀ ଗଛ ପାଇଁ ୱେଲ୍ ଡ୍ରେନ୍ ସଏଲ୍ ଦରକାର, ଯେଉଁଟାକି ପାଣିଟା ତା'ର ଛାଡ଼ିକି ଯାଇପାରିବ, ଯେଉଁଟାକି ମାନେ ବହୁତ ବର୍ଷା ହେଲା ବି ସେଥିରେ ପାଣି ଜମିବ ନାହିଁ। ଏଠି ଦେଖନ୍ତୁ, ଆମ ଗଛରେ ବହୁତ ଗୁଡ଼ାଏ ତୁଳସୀର ମଞ୍ଜି ସବୁ ହେଇଯାଇଛି। ଏଇ ମଞ୍ଜିକୁ ଆମେ ଯଦି ନ ଛିଡ଼େଇବା ତ ତା'ର ଗ୍ରୋଥ୍ ପୁରା ବନ୍ଦ ହେଇଯିବ। ଆମେ କ'ଣ କରିବା, ସେଇ ମଞ୍ଜିକୁ ଛିଡ଼େଇକି ଆମେ ଅନ୍ୟ ଜାଗାରେ ପକେଇକି ତାଠୁ ଛୋଟ ତା'ର ଗଛ ବନେଇ ପାରିବା କିମ୍ବା ଆମେ ଠାକୁର ପାଖରେ ଲଗେଇ ପାରିବା। ସନଲାଇଟ୍ କଥା ଦେଖିବା ତ ତୁଳସୀ ଗଛକୁ ପୁରା ଫୁଲ୍ ଡେର ସନଲାଇଟ୍ ଦରକାର। ଆଉ ଯଦି ଭୁଲରେ ବି ଆମର ଗଛ, ତୁଳସୀ ଗଛ ଛାଇରେ ରହିଲା ମାନେ ତା'ର ମାଟିରେ ପାଣି ପୁରା ଜମିଯିବ ଆଉ ତା'ର ଚେର ଧୀରେ ଧୀରେ ନଷ୍ଟ ହେଇକି ଯିବ। ଆଉ କେବେ ବି ଅଧିକା ପାଣି ଆମେ ଦେବାକୁ ଚେଷ୍ଟା କରିବାନି, କାହିଁକି ନା ଯଦି ଆମେ ଭାବିବା ଆଜି ଗୋଟେ ଦିନ ଦେଇଦେଲୁ, 2-3 ଦିନ ପଳେଇବ, ସେମିତି ଭାବିବା ଠିକ୍। ପାଣି ଯଦି ମାଟିରେ ଜମିଲା ମାନେ ତା'ର ଚେର ଧୀରେ ଧୀରେ ନଷ୍ଟ ହେବ, ତା ସହିତ ତୁଳସୀ ଗଛର ପତ୍ର ଧୀରେ ଧୀରେ ହଳଦିଆ ପଡ଼ିକି ଖରାପ ହେଇ ହେଇକି ଯିବ। ଏଠି ଦେଖନ୍ତୁ, ମୁଁ ମଞ୍ଜି, ତୁଳସୀର ମଞ୍ଜି ଯାହା ବାହାରିଥିଲା, ସେସବୁକୁ ମୁଁ ଏଇଠି ପକେଇ ଦେଇଥିଲି। ସବୁରୁ କେତେ ଛୋଟ ଛୋଟ ଗଛ, ତୁଳସୀ ଗଛ ହେଇଛି। ଏସବୁକୁ ମୁଁ ରିପୋଟିଂ କଲେ ପୁଣି ବଡ଼ ଗଛ ହେଇପାରିବ। ଦେଖନ୍ତୁ, ମୁଁ ଏଇଠି ତୁଳସୀ ଗଛ ଗୋଟେ ପରେ ଗୋଟେ ଆଡ଼୍ କରି କରିକି ଆମର ଏଇଠି ପ୍ରାୟ 20-25ଟା ଖଣ୍ଡେ ତୁଳସୀ ଗଛ ଅଛି ବର୍ତ୍ତମାନ। ଯାହା ବି ଏଇଠି ଛୋଟ ତୁଳସୀ ଗଛ ବାହାରିଛି, ସେସବୁ ମୁଁ ରିପୋଟିଂ କରିଦେବି ତ ପୁଣି ଥରେ ଆହୁରି ଗଛ ହେଇଯିବ। ଆପଣମାନେ ଫେସ୍ କରିଥିବେ କି ତୁଳସୀ ଗଛରେ ଛୋଟ ଛୋଟ ବ୍ଲାକ୍ କଲର୍ର ପୋକ ଲାଗିଯାଏ ଆଉ ତା'ର ପତ୍ର ମୋଡ଼ି ମୋଡ଼ି ହେଇକି ଯାଏ। ତ ଗୋଟେ ସେଇଟା ଗୋଟେ ରୋଗ। ତାକୁ ଆମେ କେମିତି ଦୂର କରିପାରିବା ନା ଆମେ ଘରେ ଥିବା ହଳଦୀକୁ, ଆମେ ହଳଦୀ ଗୁଣ୍ଡକୁ ଆମେ ୟୁଜ୍ କରିପାରିବା। ଆମେ ଏଥିରେ କ'ଣ ଖତ ଦେବା ନା ବେଶୀ କିଛି ଖତ ଦରକାର ହୁଏନି, କିନ୍ତୁ ଯାହାର କିଛି ପ୍ରୋବ୍ଲେମ୍ ହେଉଛି, ଗ୍ରୋଥ୍ ହେଇପାରୁନି, ସେଇମାନେ ଆଡ଼୍ କରିବା ଦରକାର କିଛି ଖତ। ଆମେ ଏଇଠି ଆଡ଼୍ କରିବା ଗୋବରର ଖତ। ଖତ ଦେବା ଆଗରୁ ଆମେ ମାଟିରେ ଯାହା ବି ମାନେ ଅଲଗା କିଛି ଗଛ ଉଠିଯାଇଛି, ସେସବୁକୁ ଆମେ ଫାଷ୍ଟ ସଫା କରିନେବା, ପୁରା ଲୁଜ୍ କରିନେବା, ମାଟି କିଛି ବାହାର କରିନେବା। ତାପରେ ଆମେ ଗୋବରର ଖତକୁ ଆଡ଼୍ କରିବା। ଦେଖନ୍ତୁ, ତୁଳସୀର ଗଛ ପାଇଁ ଏହିଭଳି ମାଟି ଠିକ୍। ବର୍ତ୍ତମାନ ମୁଁ ଆମର ଅଲଗା ସବୁ ତୁଳସୀ ଗଛରେ ମୁଁ ଏହିଭଳି ଖତକୁ ଆଡ଼୍ କରିନେବି। ଗୋବର ଖତ ଯେତେ ପୁରୁଣା ହେବ, ସେତେ ଷ୍ଟ୍ରଙ୍ଗ, ମାନେ ତାହାର ମାନେ ଅଧିକା ଫାଇଦା ହେଇପାରିବ। ସେମ୍ ୱେରେ ମୁଁ ସବୁ ଗଛରେ ଖତ ଦେଇଦେବି। ମୁଁ ତ ଏମିତି ତୁଳସୀ ଗଛ ଆମର ସାହି ପଡ଼ିଶା, ରିଲେଟିଭ୍ କିଏ ମାଗିଲେ ମୁଁ ବହୁତ ତୁଳସୀ ଗଛ ଦେଇଛି। ତୁଳସୀ ଗଛକୁ ଆପଣମାନେ ଆପଣଙ୍କ ବଗିଚାରେ କିମ୍ବା ଘରର ଫ୍ରଣ୍ଟରେ ନିଶ୍ଚିତ ଭାବେ ରଖନ୍ତୁ, କାହିଁକି ନା ଏହି ଗଛକୁ ଦେଖିଲେ ସବୁବେଳେ ଗୋଟେ ପଜିଟିଭିଟି ଆସେ ମନରେ। ଏବେ ଆଉ ଗୋଟେ ଫର୍ଟିଲାଇଜର ବିଷୟରେ କହିବି କି ଯେଉଁଟାକି ଆପଣମାନଙ୍କ ପାଇଁ ଫୁଲି ଅପସନାଲ୍। ଏଇଟା ହେଉଛି ଇପ୍ସମ୍ ସଲ୍ଟ, ମ୍ୟାଗ୍ନେସିୟମ୍ ସଲଫେଟ୍। ଏଇଥିରେ ମ୍ୟାଗ୍ନେସିୟମ୍ ଅଛି ଆଉ ସଲଫେଟ୍ ଅଛି। ଏଇ ଗଛ ଏହାର ବହୁତ ଭଲ ରେଜଲ୍ଟ ଆସେ। କ'ଣ ନା ଯଦି ଆପଣଙ୍କ ଗଛର ପତ୍ର ମୋଡ଼ି ହେଇଯାଉଛି କିମ୍ବା ହଳଦିଆ ପଡ଼ିଯାଉଛି, ତା'ର ସଲ୍ୟୁସନ୍ ଇଏ ହେଇପାରିବ। ଇଏ ଦେଖିବାକୁ ପୁରା ସାଧାରଣ ଖାଇବା ଲୁଣ ପରି, କିନ୍ତୁ ଏଇଟା କେବେ ବି ଭୁଲରେ ବି ଖାଇବେ ନାହିଁ। ଆମେ ଏଥିରୁ 2 ଛୋଟ ଚାମଚ ନେବା 2 ଲିଟର ପାଣିରେ। ସେଇଟାକୁ ସେକ୍ କରିକି ଆମେ ଭଲ ଭାବରେ ତୁଳସୀ ଗଛର ସବୁଆଡ଼େ ସ୍ପ୍ରେ କରିନେବା। ଆଉ ତୁଳସୀ ଗଛର ଟିପ୍କୁ, ସବୁ ଟିପ୍କୁ ଆମେ କିଛି ଦିନ ଗ୍ୟାପ୍ରେ ଆମେ ପିଞ୍ଚିଂ କରିନେବା, ମାନେ ତା'ର ଅଗଟାକୁ ଟିକେ କାଟି ନେବା। ତାହେଲେ ସେଥିରେ ଭଲ ଗ୍ରୋଥ୍ ହେବ, ବହୁତ ବୁଶି ହେଇକି ଗ୍ରୋ ହେଇପାରିବ। ତୁଳସୀ ଗଛକୁ ସବୁବେଳେ ଆମର ହାତରେ ହିଁ ଛିଣ୍ଡେଇବା ଦରକାର, କାହିଁକି ନା କୁହନ୍ତି କି ଏଇଟାକୁ କଇଁଚିରେ କାଟନ୍ତି ନାହିଁ। ସବୁଆଡ଼େ ସବୁ ଡାଳରେ ଆମେ ଏଇଭଳି ଭଲ ଭାବରେ ସ୍ପ୍ରେ କରିନେବା। ଆଉ ଗଛର ମୂଳରେ ବି ବହୁତ ଭଲ ଭାବେ ପାଣି ଦେଇଦେବା। ଏଇଟା ଭୁଲିବେନି, ଖତ ଆଡ଼୍ କଲା ମାନେ ଆମେ ପାଣି ସେଇଥିରେ ଦେବା ନିହାତି ଦରକାର। ଯଦି ଆପଣଙ୍କୁ ଆମର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ।